ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଆପଣଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍ରେ। ଆଜି ଆମ କ୍ଲବ୍ରେ ଭସାଣୀ, ଆଜି ଭସାଣୀ ଅଛି, ସେଥିପାଇଁ ଆମର ଡିଜେ ଆସିଛି। ଡିଜେର ନାଁ କ'ଣ? ସେଠୁ କ୍ରିଷ୍ଣା ଆଣ୍ଟି ଭାଇରସ ଆଉ ଆସିକି ପହଞ୍ଚିଛି ଆମ ଗଳି ପାଖରେ, ସେ ଠିଆ ହେଇଛି। ଏଇଟା ସେ ଡିଜେ, ଦେଖ କ୍ରିଷ୍ଣା ଆଣ୍ଟି ଭାଇରସ ଏବେ ନାଚଟା ହବ। ଆସିଗଲା ରେ କ୍ରିଷ୍ଣା ଆଣ୍ଟି ଭାଇରସ, ଆଜି ଦୁଲକିବ ବେତନଟି। ଆଜ୍ଞା।